ପିଲାବେଳେ ମୋ ଗାଁରେ ବର୍ଷା ଯେବେ ଆସେ, ମୋ ଗାଁ ମାଟିପରା ଭୁରୁ ଭୁରୁ ବାସେ। ମେଘକୋଟା ଆକାଶଟା ଧୂଆଁଳିଆ ଦିଶେ, କଳା କଳା ବାଦଲ ଯେ ଭେଳା ଭେଳା ଭାସେ। ମେଘ ଫାଙ୍କେ ବିଜୁଳିଟା ଆଖି ମିଟିକାଏ, ଆକାଶରେ ଚକମକ ଗାର ପଡ଼ିଯାଏ। ଆକାଶରୁ ଝରି ପଡ଼େ ବରଷାର ପାଣି, ପହିଲି ମେଘରେ ଭିଜେ ମୋ ଗାଁ ରାଣୀ। ଆକାଶରେ ଢୋଲ ବାଜେ ଶୁଭେ ଘଡ଼ଘଡ଼ି, ସାରୁ ବୁଦା ମୂଳେ ପୁଣି ବେଙ୍ଗୁଲିଙ୍କ ରଡ଼ି। ଘର ଚାଳ ଛପରରୁ ଉଠୁଥାଏ ଧୂଆଁ, ବର୍ଷା ଭିଜା ଆକାଶଟା ଦିଶୁଥାଏ ନୂଆ। ଚାଳଘର ମାଟି ପିଣ୍ଡା ଛିଟୁକୁଛି ପାଣି, ହାତକୁ ବଢ଼େଇ ଆମେ ଖେଳୁ ଜାଣି ଶୁଣି। ଗାଁ ଦାଣ୍ଡେ ବୋହି ଚାଲେ ବରଷାର ସୁଅ, ଜାଣି ଶୁଣି ଓଦା ହୁଏ ଘର ସାନ ପୁଅ। ପିଲାମାନେ ହାତେ ନେଇ କାଗଜର ନାଁ, ପାଣିରେ ଭସାଇ ଖୁସି ମାରୁଥାନ୍ତି ଡିଆଁ। ବଡ଼ି ସକାଳରୁ ଉଠି ଚଷା ଭାଇ, ବିଲକୁ ଯାଉଛି ତାର ପକ୍ଷିଆଟା ନେଇ। କଳା କସରିଆ ବଳଦ ଦିଇଟା ଆଗରେ ଚାଲନ୍ତି ଲଙ୍ଗଳ ବୋହି। ଆଣ୍ଠୁଏ ପାଣିରେ ପଶି କରୁଥାଏ ହଳ, ମା ମାଟି କୋଳେ ଖେଳେ କାହାକୁ ବା ଡର। ଆକାଶରେ ଘଡ଼ଘଡ଼ି ବିଜୁଳି ଚମକେ, ହେଲେ ମନମତାଣିଆ ଗୀତ ବିଲ ପାଖେ ଶୁଭେ। ଘାସ ପଡ଼ିଆରେ ପାଣି ଟୋପା ପଡ଼ି ମୋତି ପରି ସବୁ ଝଟକୁଥାଏ, ନାଲି ଟୁକୁଟୁକୁ ସାଧବ ବୋହୂର ଥିରି ଥିରି ଚାଲି ମନକୁ ମୋହେ। ପୋଇ କଖାରୁର ଲଟା ମାଡ଼େ ଚାଳ ସାରା, ବାଡ଼ି ସାରା ହରଗୌରା ଦିଶେ କେଡ଼େ ତୋରା। ବଡ଼ି ଭୋରୁ ବରଷାରେ ପୋଖରୀ ତୁଠରେ, ସ୍ନାନ ସାରି ନୂଆ ବୋହୂ ଫେରୁଥାଏ ଘରେ। ବରଷା ପାଣିରେ ପୁଣି ଓଦା ସରସର, ଘର ମୁହାଁ ଧାଇଁଥାଏ ଅତି ତରତର। ବରଷାରେ ଭିଜିଗଲେ ମୁଣ୍ଡ ପୋଛି ସାରି, ଅଦା ପକା ନାଲି ଚା କିଏ ବାତା ସରି। ଆଜି ନାଇଁ ସେଇ ମାଟି ଦାଣ୍ଡ, ସଡ଼କଟା ପକା, ସାଧବ ବୋହୂର ଆଉ ମିଳୁନାହିଁ ଦେଖା। ଚାଳଘର ହଜିଗଲା ସବୁଆଡ଼େ କୋଠା, ବଡ଼ ବଡ଼ କାର୍ଯ୍ୟାଳୟ ଶୂନ୍ ଶାନ୍ ତୋଟା। ବଳଦର ଦେଖା ନାହିଁ ଷଣ୍ଢ ଦଳ ଦଳ, ପକ୍ଷିଆ ଗଲାଣି ହଜି ନାହିଁ ସେ ଲଙ୍ଗଳ। ଆଜିକାଲି ମୋ ଗାଁ ସହର ଲାଗୁଛି, ହେଲେ ସେଇ ବର୍ଷା ଦିନ ଏବେ ବି ଝୁରୁଛି, ହେଲେ ସେଇ ବର୍ଷା ଦିନ ଏବେ ବି ଝୁରୁଛି।